ତ Hello friends, welcome back to our YouTube channel Lipi Lifestyle। ତ ଆଜି ଆମେ ଦେଖିବା କେମିତି ଗଛର କେୟାର ନେବା ବର୍ଷା ଦିନରେ। ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ପଟରେ ଗଛ ବହୁତ ସାରା ଲଗେଇଛି। ତିନିଟା ପଟ୍ ଅଛି, ମୁଁ ଗଛ ଲଗେଇଛି। ଏ ଗଛର ନାଁ ହେଉଛି ନିଆଳି ଫୁଲ, ଆଉ ତାକୁ ବି ଅଶୋକା ଗଛ ବି କୁହନ୍ତି। ଏ ଗଛ ବଢିବନି ଏତେ, ମାନେ ସେ ଚଉଡ଼ା ରହିବ ତା ଭିତରେ। ୟାକୁ ଆଜି ଆମେ କାଟିଦେବା। କାଟିଦେଲେ କଣ କହିଲେ, ବର୍ଷାରେ ୟାର ଲିଫ୍ ଗୁଡା ଗ୍ରୋ କରିବ ଭଲ ଭାବରେ। ସେମିତି ସବୁ ଗଛ ମାନଙ୍କରେ କାଟିଦେବା। ଏଟା ଗୋଟେ କଟର ମେସିନ ମୁଁ ରଖିଛି, ମାନେ କାଟିବା ପାଇଁ ପତ୍ର। ସେଇଭଳି ଭାବେ ଆମେ ମନ୍ଦାର ଗଛକୁ ବି କେମିତି ସେମିତି କେୟାର ନବା। ତ ଏବେ ମନ୍ଦାର ଗଛକୁ ଆମେ କାଟିକି ତାର ପତ୍ରକୁ ବଢେଇବା ପାଇଁ ବର୍ଷା ଦିନେ ତାକୁ କାଟିବା। ତ ଏଠି ଫୁଲ ପୋର୍ସନ ଗୁଡା ମୁଁ କାଟୁନି, ଯୋଉଠି କଟିବା କଥା ମୁଁ କାଟି ଦଉଛି। ଦେଖିପାରୁଥିବେ, ଏ ଲିଭ୍ ଗୁଡା କାଟିଦେଲେ ଏହାର କେୟାର ଭଲରେ ଆପଣ ନେଇପାରିବେ। ଓକେ, ତ ଏମିତି କାଟିକି ପୁରା ଛାଣ୍ଟ କାଟ କରିଦିଅନ୍ତୁ ଗଛକୁ, ଯେ ବର୍ଷା ଦିନେ ତାପରେ ପତ୍ରର ଗ୍ରୋଥ ବେଶୀ ହବ। ଇଏ ଗୋଟେ ହିବିସ୍କସ୍ ଫ୍ଲାୱାର, ୟାକୁ ବି କାଟିଦେବି ଏମିତି। ଏଇ ଟାଇପର ଆମେ କାଟିବା। ଫାଇନ ମାନେ କହିବାକୁ ଗଲେ ବର୍ଷା ଦିନେ ହିଁ ପତ୍ରଟା ଭଲ ଭାବରେ ଗ୍ରୋ ହୁଏ। ତ ମନ୍ଦାର ଗଛ ହଉ କିମ୍ବା ଟଗର ଗଛ ହଉ, ଏଥିରେ ପୋକ ମଧ୍ୟ ଲାଗେ। ତ ତେଣୁ ଆମେ ସେ ଯୋଉ ପୁରୁଣା ଗଛର ପତ୍ରକୁ କାଟିକି ନୂଆ ପତ୍ର ଆଣିବା ପାଇଁ ବର୍ଷା ଦିନେ ଆମେ କଣ କରୁ ନା କାଟି ଦଉ। କେତେଟା ଗଛ ପତ୍ର ଝଡା ଦିଏ, କିନ୍ତୁ ଆମେ ଯଦି କାଟିଦବା ଏ ଭଲ ଭାବରେ ଗ୍ରୋ କରିବ। ମନ୍ଦାର ଗଛ ଖାସ କରି କାଟିବା। ଦେଖନ୍ତୁ, ଇଏ ଗୋଟେ ଭେରାଇଟିର ମନ୍ଦାର ଗଛ, ଦେଖିପାରୁଥିବେ, ୟାକୁ କାଟିଦେଲି। ଏ ଦେଖନ୍ତୁ, ଇଏ ଗୋଟେ ମନ୍ଦାର ଗଛ, ୟାକୁ ମୁଁ କାଟି ଦେଇଥିଲି, ଆଉ ଅଳ୍ପ କିଛିଟା ରହିଯାଇଛି। ତ ସେଇଭଳି ଦେଖିପାରୁଥିବେ ପଣସ ଗଛ ଆଉ ଟଗର ଗଛ, ଏଇଥିରେ ସବୁ ପତ୍ର ଝଡା ଦେଇଛି, ଆଉ ପତ୍ର ଧୀରେ ଧୀରେ କଅଁଳୁଛି, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ, ଏପଟେ ମୁଁ ଭେଣ୍ଡି ଗଛ ଲଗେଇଥିଲି, ଆପଣ ଦେଖିବାକୁ ଭୁଲିଗଲି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହଉଛି ଭେଣ୍ଡି ଗଛ ମୁଁ ଲଗେଇଛି। ଭେଣ୍ଡି ଗଛ, କାକୁଡି ଗଛ, କାକୁଡି ମାଡୁଛି। ଏଥିରେ ଲଟେଇବା ପାଇଁ ମୁଁ ବାଉଁଶ କଣି ପକେଇଛି। ଆଉ କଦଳୀ କାନ୍ଦି ବି ଖାସଲି ପଡିଛି ଆମ ବାରିଆଡେ, ପାଟକୋବରା କଦଳୀ କାନ୍ଦି ବି ପଡିଛି। ଆପଣମାନଙ୍କୁ ଦେଖେଇବି, ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଠି ବି ମନ୍ଦାର ଗଛ ବଗେରା ଅଛି, ୟାକୁ ବି ଆମେ ଲିଭ୍ ଗୁଡା କାଟିଦବା ଯଦି ଦରକାର। ଆଉ କାଟିଦେଲେ ଆଉ ଗୋଟେ ବି ଆମର କଣ ଭଲ ହୁଏ ନା, ଏଇଟା ଏତେ ବଡ ହବନି, ଯାହା ଫଳରେ ହାତ ଆମର ପାଇବ ଫୁଲ ତୋଳିବାକୁ। ସବୁ କାଟିଦେ। ୟାକୁ ଦେଖନ୍ତୁ, ମୁଁ କାଟିଥିଲି, ୟାର ଗ୍ରୋ କେମିତି। ବହୁତ ସାରା ମନ୍ଦାର ଗଛ ଅଛି। କଦଳୀ ଗଛଟା ତ ପୁରା ବଣ ହେଇଗଲାଣି, ଆପଣ ଦେଖିପାରୁଥିବେ। ବହୁତ ସାରା କଦଳୀ ଗଛ ବି ଲଗେଇଛି, କେତେଟା କାନ୍ଦି ବି ପଡିଛି। ଏ ଦେଖନ୍ତୁ, ଏଠି କଦଳୀ ଭଣ୍ଡା ବାହାରିଛି, ଏ ଦେଖନ୍ତୁ, ଦେଖିଲେଟି? ଇଏ କେମିତି ଫଳିବ ଆପଣ ଦେଖେଇବି ଆର ନେକ୍ସଟ ଭିଡିଓରେ। ତ ବାହାରେ ମୁଁ ସଜନା ଗଛ 4ଟା ଲଗେଇଥିଲି, ଚାଲନ୍ତୁ ଦେଖିବା ସେଥିରେ ଗ୍ରୋ ହେଇଛି ନା ନାଇଁ। ତ ଏବେ ଦେଖିପାରୁଥିବେ, ମୁଁ ଏଇ ସଜନା ଡାଳ ଲଗେଇଥିଲି, ଏଥିରେ କିନ୍ତୁ ପତ୍ର କିଛି କଅଁଳିନି। ମୁଁ ଆଶା କରୁଛି ଆଉ 10-15 ଦିନ ଭିତରେ ସଜନା ଗଛର ପତ୍ର କଅଁଳିବ, ଡାଳର ସଜନା ଡାଳ ପୋତିଥିଲି ମୁଁ। ଦେଖିବା କଣ ହଉଛି। ଚାଲନ୍ତୁ ଆଉ ଦେଖଉଛି ଗଛ। ଏଇଟା ହଉଛି ଟୋଟାଲି ଆମ ଘର। ମୁଁ ଆଣିକି ଗଛ ସବୁ କଲେକ୍ଟ କରି ରଖିଛି ପଣ୍ଡରେ। ଆଉ 2ଟା ପଣ୍ଡ ଆସିବ ଏଇ ଟାଇପର, ଆଉ ଗଛ ବି 2ଟା ଥୋଇଛି, ଏଇଠି ଲଗେଇବି। ସେ 2ଟା ଗଛ ଥୋଇଛି କିଣିକି ଆଣିକି। ଆକ୍ଚୁଆଲି କହିବାକୁ ଗଲେ ମୋତେ ବର୍ଷା ଦିନ ବହୁତ ବହୁତ ଭଲ ଲାଗେ, କାରଣ ଏଇ ଯୋଉ ପାଗ ଦେଇଛି ଦେଖିପାରୁଥିବେ ପୁରା ଅନ୍ଧାର ହେଇଯାଇଛି, ବର୍ଷା ହଉଛି ଆଉ ଗଛ ପତ୍ର ପୁରା ସବୁଜ ଦେଖାଯାଉଛନ୍ତି, ସେଇଟା ମୋତେ ଭଲ ଲାଗେ। ନ୍ୟାଚୁରାଲ ନେଚର ଲଭର। ଦେଖିପାରୁଥିବେ ଟରାଟ ଗଛ ବି ପତ୍ର ଝଡା ଦେଇଛି, ସଁବାଳୁଆ ବହୁତ ସଜନା ଗଛରେ ହେଇଛନ୍ତି। ତେଣୁ ମୁଁ କେୟାରଫୁଲି ଯାଉଛି, ଦେଖଉଛି ଆପଣଙ୍କୁ ଭିଡ଼ିଓ କରି। ୟାକୁ ବି ମୁଁ ଡାଳରେ ଲଗେଇଥିଲି, ସେ ଯୋଉ ଡାଳରେ ସେ ଗ୍ରୋ କରି ଏତେ ଉଞ୍ଚା ହେଇଯାଇଛି। ଏଠି ଟଗର ଫୁଲ, ୟା ଭିତରେ ବି ପତ୍ର ପୋକ କାଟି ଦେଇଛନ୍ତି, ମେଡିସିନ ଲଗେଇବାକୁ ପଡିବ। ତ ବର୍ଷା ଏବେ ଟିକେ ଛାଡିଲା, ଦେଖିପାରୁଥିବେ ଏଠି ଗୋଟେ ଗଛ ଭାଙ୍ଗି ଯାଇଛି, ମାଙ୍କଡ ଡେଇଁକି କଦଳୀ ଗଛଟା ଭାଙ୍ଗି ଦେଇଛି। ୟାକୁ ମୁଁ କାଟିଦେବି, ପୁଣି ଥରେ ଇଏ ଗ୍ରୋ କରିବ ତା ଇଏରୁ ବ୍ରାଞ୍ଚରୁ। ଏପଟେ ଦେଖନ୍ତୁ ମୁଁ ଯୋଉ ଗଛ ଲଗେଇଥିଲି ଚମ୍ପା ଗଛ, ଦେଖନ୍ତୁ କେତେ କେମିତି ଗ୍ରୋ ହେଇଛି। ମୁଁ ଆପଣଙ୍କୁ କହିଥିଲି ନା ଏଇଟା ମାସକର ପାଟକର ଗଛ, ଇଏ କେମିତି ଗ୍ରୋ କରିଛି। ୟାକୁ ଯୋଉ ଲଗେଇଥିଲି ଇଏ କେମିତି ଗ୍ରୋ କରିଛି। ଆଉ ଏଠି ଗୋଟେ ଜବର କାନ୍ଦିରେ ପଡିଛି ପାଟବୁରାର, ଆପଣ ଦେଖିପାରୁଥିବେ ବହୁତ ବଡ କାନ୍ଦିରେ ପଡିଛି। ତ ଏଠି ନଡିଆ ଗଛଟା ଏଇ ଯୋଉ ପାଣି ଯୋଗୁଁ ପାଣି ଜଲମା ହେଇକି ନଡିଆ ଗଛଟା ବଙ୍କା ହେଇଯାଇଥିଲା, ୟାକୁ ବନ୍ଧା ହେଇଛି ଏଥିରେ। ତ ସଜନା ଡାଳ ମୁଁ ପୋତିଥିଲି, ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବେ ଗ୍ରୋ କରିଛି। ୟାକୁ ବି କଟିଂ କରିବାକୁ ପଡିବ, ନ କାଟିଲେ ଗ୍ରୋ କରିବ ନାହିଁ। କଟିଂ କଲେ ଠିକ ସେ ଗ୍ରୋ କରିବ ତା ଇଏରୁ। ତାକୁ ବି ମୁଁ କଟିଂ କରିଦେଲି। ତ ଆପଣ ମାନେ କଣ କରିବେ ନା ସବୁବେଳେ କଟିଂ କରୁଥିବେ ଗଛରେ, ବର୍ଷା ଦିନ ଟାଇମରେ କଟିଂ କରୁଥିବେ। କଟିଂ କଲେ ଗଛର ପତ୍ରର ଗ୍ରୋ ଭଲ ହବ। ୟାକୁ ବି ମୁଁ କଟିଂ କରିଥିଲି, ଦେଖନ୍ତୁ ଇଏ ବି ଧୀରେ ଧୀରେ ଗ୍ରୋ କଲାଣି। ତ ଏଇ ଟାଇପର ମୁଁ ଜଷ୍ଟ ଭ୍ଲଗ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲକୁ ଯେତେ ଭାବରେ ଲାଇକ୍ ସେୟାର ସବସ୍କ୍ରାଇବ କରିବେ ସେତେ ମୋର ଜୋଶ ବଢ଼ିବ ଭିଡ଼ିଓ କରିବାକୁ। ତ ରହୁଛି, ଧନ୍ୟବାଦ।